ପ୍ରେଜ୍ ଦ ଲର୍ଡ଼। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏଇ ଛୋଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ, ଆଜି ସହଭାଗିତା ସମ୍ପର୍କରେ ଆମେ କିଛି ବାକ୍ୟରୁ ଅଧ୍ୟୟନ କରିବା। ଆଉ ପ୍ରଥମରେ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ ଯେ ବାସ୍ତବରେ ସହଭାଗିତା କ'ଣ? ଆଉ ବାକ୍ୟରେ ଯାହା ବି ଲେଖାଯାଇଅଛି ଯେ ଖ୍ରୀଷ୍ଟୀୟ ସହଭାଗିତା ହେଉ କିମ୍ବା ବିଶ୍ୱାସୀମାନଙ୍କ ମଧ୍ୟରେ ସହଭାଗିତା ହେଉ, ଯାହାକୁ ଆମେ ଫେଲୋସିପ୍ ବୋଲି କହୁଛୁ, ଆଜି ଆମର ଜୀବନରେ ମଧ୍ୟ ଆମେ କେଉଁମାନଙ୍କ ସହିତ ସହଭାଗିତାରେ ଅଛୁ, ତ ଏହା କ'ଣ ପାଇଁ ଏକ ମାନେ ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଆମକୁ କ'ଣ ପାଇଁ ଏହାକୁ ଜାଣିବାର ଆବଶ୍ୟକ ଏବଂ ବାଇବେଲ ଆମକୁ, ପରମେଶ୍ୱରଙ୍କ ବାକ୍ୟ ସହଭାଗିତା ସମ୍ପର୍କରେ କ'ଣ କୁହେ? ତତ୍ ସହିତ ଆଜି ଆମେ ଦେଖିବା ଯେ ଯେତେବେଳେ ପ୍ରେରିତ ମାନେ ଥିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ଥିଲେ, ସେମାନେ କିଭଳି ଭାବରେ ସେମାନେ ସହଭାଗିତାରେ ରହୁଥିଲେ ନା ନାଇଁ, ଏ ସମସ୍ତ ବିଷୟ ଆମେ ପରମେଶ୍ୱରଙ୍କର ବାକ୍ୟରୁ ଆମେ ଅଧ୍ୟୟନ କରିକି ଦେଖୁଥିବା। ଆଉ ଯଦି ଆମେ ବାକ୍ୟରୁ ଦେଖିବା, ତାହେଲେ ମୁଁ ପଢ଼ିବାକୁ ଚାହିଁବି ପ୍ରେରିତ ତାର 2ର 41 ପଦରୁ ଟିକେ ଦେଖିବା ଯେ ବାକ୍ୟରେ ଲେଖା ଅଛି, "ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେହିଦିନ ପ୍ରାୟ 3 ସହସ୍ର ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ।" ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ କ'ଣ କଲେ? ସେମାନେ ବାପ୍ତିଜିତ ହେଲେ। ଯଦି ଆମେ ଦୁଇ ପଦକୁ, ଏ ପ୍ରେରିତ ତା ଦୁଇ ପର୍ବକୁ ଯଦି ଆମେ ଠିକ୍ ଭାବରେ ଅଧ୍ୟୟନ କରିବା, ତାହେଲେ ଆମେ ଏଠାରେ ପାଇବାକୁ ପାଉ ଯେ ପେଣ୍ଟିକଷ୍ଟ ଦିବସ ଥିଲା ସେଇଦିନ, ଯେଉଁ ଦିନ କି ସମସ୍ତ ପ୍ରେରିତମାନେ, ଶିଷ୍ୟମାନେ ସେମାନେ ଏକତ୍ରିତ ହୋଇଥିଲେ। ଆଉ ପ୍ରାୟ ସେମାନେ ସେଠାରେ 120 ଜଣ ଥିଲେ। ଆଉ କ'ଣ ହେଇଛି ନା, ସେ ସମୟରେ ସେମାନେ ଯେତେବେଳେ ପ୍ରାର୍ଥନା କରୁଅଛନ୍ତି, ସେ ସମୟରେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କରିଅଛନ୍ତି। ଏବଂ ଯେତେବେଳେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କରିଅଛନ୍ତି, ସେ ସମୟରେ ସେମାନେ ଅନ୍ୟ ଅନ୍ୟ ଭାଷାରେ ବା ପର ଭାଷାରେ ସେମାନେ କଥା କହିବାକୁ ଲାଗିଅଛନ୍ତି। ଆଉ ସେ ସ୍ଥାନର ଲୋକମାନେ ସେଇ ବିଷୟକୁ ଦେଖି, ସେମାନଙ୍କର ଭାଷା ଯେତେବେଳେ ପରିବର୍ତ୍ତନ ହୋଇଅଛି, ସେ ସମସ୍ତ ବିଷୟକୁ ଦେଖି ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହେଉଅଛନ୍ତି। ଆଉ ବାକ୍ୟରେ ଆମେ ଦେଖୁ ଯେ ସେମାନେ କ'ଣ କହୁଛନ୍ତି ନା, ଯେତେବେଳେ ପିତର ତାଙ୍କର ବକ୍ତୃତା ସେ ଆରମ୍ଭ କରିଅଛନ୍ତି ଏବଂ ସେ କହୁଅଛନ୍ତି ଯେ ଆମ୍ଭେମାନେ, ଯଦି ଆମେ ଦୁଇ ପର୍ବ ତାର 15 ପଦରେ ଦେଖିବା, "କାରଣ ଆପଣମାନେ ଯେପରି ମନେ କରୁଅଛନ୍ତି, ଏମାନେ ସେପରି ମାତାଲ ନୁହନ୍ତି। ଯେଣୁ ବର୍ତ୍ତମାନ ସମୟ ସକାଳ 9 ଘଣ୍ଟା। କିନ୍ତୁ ଯୋଏଲ ଭାବବାଦୀଙ୍କ ଦ୍ୱାରା ଉକ୍ତ ଅଛି ଏ ସେହି ଘଟଣା।" ହାଲେଲୁୟା। "ଈଶ୍ୱର କହନ୍ତି, ଶେଷ କାଳରେ ଏପରି ଘଟିବ ଯେ ଆମ୍ଭେ ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମା ବୃଷ୍ଟି କରିବା। ସେଥିରେ ତୁମ୍ଭମାନଙ୍କର ପୁତ୍ରକନ୍ୟାମାନେ ଭାବବାଣୀ କହିବେ, ଆଉ ତୁମ୍ଭମାନଙ୍କର ଯୁବାମାନେ ଦର୍ଶନ ପାଇବେ, ତୁମ୍ଭମାନଙ୍କର ପ୍ରାଚୀନମାନେ ସ୍ୱପ୍ନ ଦେଖିବେ।" ହାଲେଲୁୟା। ଆଉ ଯେତେବେଳେ ସେମାନେ ଏକତ୍ରିତ ହୋଇ ପ୍ରାର୍ଥନା କରୁଅଛନ୍ତି, ଯେତେବେଳେ ପବିତ୍ର ଆତ୍ମାଙ୍କର ଶକ୍ତି ସେମାନଙ୍କ ଉପରେ ଅବତରଣ କରିଅଛି, ପବିତ୍ର ଆତ୍ମା ସ୍ୱୟଂ ସେମାନଙ୍କ ଉପରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ହୃଦୟରେ କାର୍ଯ୍ୟ କରୁଅଛନ୍ତି, ସେମାନେ ଅନ୍ୟ ଅନ୍ୟ ଭାଷାରେ କଥା କହିବାକୁ ଲାଗୁଅଛନ୍ତି। ଆଉ ସେଠାରେ କେତେ ଲୋକ ଅଛନ୍ତି, ଯେଉଁମାନେ କି ବଚସା କରିକି ସେମାନେ କହୁଅଛନ୍ତି ଯେ କାଳେ ଏମାନେ ମଦ ପିଇ ସେମାନେ ମାତାଲ ହୋଇଅଛନ୍ତି ବୋଲି ସେମାନେ କ'ଣ କହିବା ଆମେ ଆଲିଗେସନ୍ ଲଗାଉଅଛନ୍ତି। କିନ୍ତୁ ଅନ୍ୟାନ୍ୟ ଲୋକମାନେ କହୁଛନ୍ତି ଯେ ନା, ଏଇଟା କେବଳ ସକାଳର 9 ବାଜିଛି, ସକାଳ 9 ଘଣ୍ଟା ସମୟ ହୋଇଅଛି ଆଉ ଏମାନେ କୌଣସି ପ୍ରକାରେ ମାତାଲ ହୋଇନାହାନ୍ତି। ଏହା ଭବିଷ୍ୟତ ବାଣୀ ସଫଳ ହେଉଛି, ଯାହାକି ଜୋଏଲ ଭବିଷ୍ୟତ ବକ୍ତା ସେ ସ୍ପଷ୍ଟ ରୂପରେ କହିଅଛନ୍ତି। ଆଉ ତାହା ଯେ ଏହା ହେଉଛି ଈଶ୍ୱରଙ୍କର ଆତ୍ମା କ'ଣ କରିଛି ନା, ମର୍ତ୍ତ୍ୟ ଉପରେ ଆସିଅଛି ଆଉ ତଦ୍ୱାରା ସେମାନେ ହିଁ ଏଇ ପରଭାଷା କହୁଅଛନ୍ତି ବୋଲି। ଆଉ ସେତେବେଳେ ଯେତେବେଳେ କହୁଅଛନ୍ତି, ପ୍ରେରିତ ଏବଂ ଅନ୍ୟ ଶିଷ୍ୟମାନେ ଯେତେବେଳେ ସେମାନେ ଉପସ୍ଥିତ ଅଛନ୍ତି ଏବଂ ଯେତେବେଳେ ସେମାନେ ସେହି ଲୋକମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ଦେବାକୁ ଲାଗୁଅଛନ୍ତି, ସେମାନେ କ'ଣ କରୁଅଛନ୍ତି ନା, ସେମାନେ ମନ ପରିବର୍ତ୍ତନ କରୁଅଛନ୍ତି, ମନ ଫେରଣ କରୁଅଛନ୍ତି। ଆଉ ସେ କ'ଣ କହୁଅଛନ୍ତି, ଆମେ ଯଦି ବାକ୍ୟରୁ ଦେଖିବା, ତାହେଲେ ଲେଖା ଅଛି ପ୍ରେରିତ ତାର ଦୁଇ ପର୍ବ ତାର 35 ପଦରୁ ଯଦି ଆମେ ଦେଖିବା, ଆମ୍ଭେ ଯେ ପର୍ଯ୍ୟନ୍ତ ତୁମ୍ଭର ଶତ୍ରୁମାନଙ୍କୁ ତୁମ୍ଭର ପାଦପୀଠ କରିନାହୁଁ, ସେ ପର୍ଯ୍ୟନ୍ତ ଆମ୍ଭ ଦକ୍ଷିଣରେ ବସିଥାଅ। ଅତଏବ ସମସ୍ତ ଇସ୍ରାଏଲ କୁଳ ନିଶ୍ଚୟ ଜାଣନ୍ତୁ ଯେ, ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି। ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆପଣମାନେ ଆମ୍ଭେମାନେ କ'ଣ କରିବା? ହାଲେଲୁୟା। ବାକ୍ୟ ଆମକୁ ସ୍ପଷ୍ଟ ରୂପରେ ଜଣାଉଅଛି ଯେ, ଯେତେବେଳେ ପିତର ସେମାନଙ୍କୁ ପ୍ରଚାର କରୁଅଛନ୍ତି, କହୁଅଛନ୍ତି ଯେ ଯେଉଁ ଯୀଶୁଙ୍କୁ, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ତାଙ୍କୁ ଏତେ କଷ୍ଟ ଦେଲେ, ତାଙ୍କୁ କୋରଡ଼ା ପ୍ରହାର କଲେ, ତାଙ୍କୁ ଛେପ ମାରିଲେ, ତାଙ୍କ କଟୁ କଥା କହିଲେ, ତାଙ୍କୁ ଚାପୁଡ଼ା ମାରିଲେ, ସେହି ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱର ପ୍ରଭୁ କରିଅଛନ୍ତି ଆଉ ସେ ହିଁ ସ୍ୱୟଂ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ହିଁ ସତ୍ୟ ପରମେଶ୍ୱର ଅଟନ୍ତି, କାରଣ ସେ ପୁନରୁତ୍ଥିତ। ଆଉ ଏହି ସମସ୍ତ କଥା ଯେତେବେଳେ ସେମାନେ ଶୁଣୁଅଛନ୍ତି, ସେମାନଙ୍କର ହୃଦୟ ବିଦୀର୍ଣ୍ଣ ହୋଇଅଛି। ସେମାନେ ଚିନ୍ତିତ ହୋଇ ପଡ଼ିଅଛନ୍ତି। ସେମାନଙ୍କ ହୃଦୟରେ ପରମେଶ୍ୱର କାର୍ଯ୍ୟ କରୁଅଛନ୍ତି। ମହାନ ବିଷୟ ସେଠାରେ ହୋଇଅଛି। ଆମେ ଦେଖିବାକୁ ପାଉଛୁ, ସେ ସମୟରେ ସେମାନେ ପଚାରୁଅଛନ୍ତି। କାହାକୁ ପଚାରୁଅଛନ୍ତି ନା, ପିତରଙ୍କୁ ପଚାରୁଅଛନ୍ତି ଏବଂ ଅନ୍ୟ ଯେଉଁ ପ୍ରେରିତମାନେ ସେଠାରେ ଉପସ୍ଥିତ ଥିଲେ, ସେମାନଙ୍କୁ ପଚାରୁଅଛନ୍ତି ଯେ ଭାଇମାନେ, ଏବେ ଆମ୍ଭେମାନେ କ'ଣ କରିବା? ସେମାନେ ସେମାନଙ୍କୁ ପଚାରୁଅଛନ୍ତି ଯେ ଭାଇମାନେ, ଏବେ ଆମ୍ଭେ କ'ଣ କରିବା? ଆଉ ପିତର ସେମାନଙ୍କୁ ବହୁତ ସୁନ୍ଦର ଭାବରେ ଉତ୍ତର ଦେଉଅଛନ୍ତି ଆଉ କହୁଅଛନ୍ତି ଯେ ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଉନ୍ତୁ, ତାହାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। ହାଲେଲୁୟା। ଏଠାରେ ଯଦି ଆମେ ଦେଖିବା, ତାହେଲେ ପିତର କ'ଣ କହୁଅଛନ୍ତି? ପିତର କହୁଅଛନ୍ତି ଯେ ଆପଣମାନେ ମନ ପରିବର୍ତ୍ତନ କରନ୍ତୁ, ତହିଁରେ ଆପଣମାନଙ୍କୁ କ'ଣ କରାଯିବ? ଆପଣମାନଙ୍କର ପାପ କ୍ଷମା କରାଯିବ। ଏଠାରେ ଆମେ ଦେଖୁଛୁ ଯେ ପିତର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନକୁ ସେ ଏଠାରେ ପ୍ରକାଶ କରୁଅଛନ୍ତି। ଯଦି ଆମେ ଯୀଶୁଙ୍କ ଜୀବନକୁ ଦେଖିବା, ଯେତେବେଳେ ସେ କ୍ରୁଶରେ ଥିଲେ, ସେ ସମୟରେ ମଧ୍ୟ ସେ ସେ ଲୋକମାନଙ୍କ ଠାରେ, ପିତାଙ୍କ ନିକଟରେ ସେ ପ୍ରାର୍ଥନା କରିଥିଲେ, ଅନୁରୋଧ କରିଥିଲେ ଯେ ପିତା, ତୁମେ ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଏମାନଙ୍କୁ ଜଣା ନାହିଁ, ତାହା ଏମାନେ ଜାଣନ୍ତି ନାହିଁ ବୋଲି ସେଦିନ ସେ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ସେ କ୍ରୁଶରେ ଥାଇ ମଧ୍ୟ ତାଙ୍କର ସେ କ୍ଷମାର ଗୁଣକୁ ଦର୍ଶାଇଥିଲେ। ଆଉ ଠିକ୍ ସେହି ପ୍ରକାରେ ପିତର ମଧ୍ୟ ଆଜି ଏଠାରେ କହୁଅଛନ୍ତି ଯେ ଆପଣମାନଙ୍କୁ କ'ଣ କରିବାର ଅଛି? ଆପଣମାନଙ୍କୁ କେବଳ ମନ ପରିବର୍ତ୍ତନ କରିବାର ଅଛି, ତାହେଲେ ଆପଣମାନେ କ୍ଷମା ପ୍ରାପ୍ତ ହେବେ। ହାଲେଲୁୟା। ଏଠାରେ ଅନ୍ୟ ଜଣେ ଯଦି ଯେ ଯୀଶୁଙ୍କୁ ଜାଣିନଥାନ୍ତା, ସତ୍ୟ ପରମେଶ୍ୱରଙ୍କୁ ଜାଣିନଥାନ୍ତା, ତାହେଲେ ସେ କହିପାରିଥାନ୍ତା, ଆପଣମାନେ ଏମିତି କଲେ, ସେମିତି କଲେ, ଜଣକୁ ମାରିଲେ, ଜଣକୁ ଛେପ ପକାଇଲେ, କୋରଡ଼ା ପ୍ରହାର କଲେ, ତ ଆପଣମାନଙ୍କ ନିମନ୍ତେ ମୁକ୍ତି ହିଁ ନାହିଁ, ଆପଣମାନଙ୍କର ସବୁ ଆପଣମାନେ ହରେଇ ସାରିଛନ୍ତି। ଏଭଳି ଅନ୍ୟ ଅନ୍ୟ ବିଷୟ ସେ କହିପାରିଥାନ୍ତା। କିନ୍ତୁ ପିତର ବହୁତ ସରଳ ଆଉ ବହୁତ ସହଜ ରାସ୍ତା ସେମାନଙ୍କୁ ଦେଖାଉଅଛନ୍ତି ଏବଂ କହୁଅଛନ୍ତି ଯେ ଆପଣମାନେ ମନ ପରିବର୍ତ୍ତନ କରନ୍ତୁ, କେବଳ ମନ ପରିବର୍ତ୍ତନ କରନ୍ତୁ ଆଉ ଯଦ୍ୱାରା ଆପଣମାନଙ୍କର ପାପ କ୍ଷମା କରାଯିବ। ଆଉ ଆପଣମାନେ କ'ଣ କରନ୍ତୁ ନା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଉଛନ୍ତି, ବାପ୍ତିଜିତ ହେଉନ୍ତୁ ବୋଲି କହୁଅଛନ୍ତି। ଆଉ ସେମାନେ ପିତରଙ୍କର ସେହି କଥାକୁ ସେଦିନ ରଖିଥିଲେ ଏବଂ ସେମାନେ ସେହି ଦିନ ହିଁ ମନ ପରିବର୍ତ୍ତନ କରିଥିଲେ। ପବିତ୍ର ଆତ୍ମାଙ୍କର ଶକ୍ତି ସେମାନଙ୍କୁ ଧରିଥିଲା। ପବିତ୍ର ଆତ୍ମାଙ୍କ ଶକ୍ତି ସେଠାରେ କାର୍ଯ୍ୟ କରୁଥିଲା। ସେମାନଙ୍କର ହୃଦୟ ବିଦୀର୍ଣ୍ଣ ହେଇଥିଲା। ସେମାନେ ହୃଦୟର ସହିତ ସେମାନେ କ'ଣ କରିଥିଲେ ନା, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେଦିନ ଗ୍ରହଣ କରିଥିଲେ ଏବଂ ସେମାନେ ବାପ୍ତିଜିତ ହୋଇଥିଲେ, ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିଥିଲେ ଏବଂ ସେହିଦିନ ପ୍ରାୟ 3000 ଲୋକ ସେହିଦିନ ସେହି ମଣ୍ଡଳୀରେ ସଂଯୁକ୍ତ ହୋଇଥିଲେ। Praise the Lord. ଏହା ଗୋଟିଏ ବହୁତ ବଡ଼ ବିଷୟ ଅଟେ ଯେ ପ୍ରଭୁ ପରମେଶ୍ୱର କ'ଣ ବା ନ କରିପାରନ୍ତି। ହାଲେଲୁୟା। ଆମକୁ କୌଣସି ଲୋକର ପଛରେ ଯିବାର ନାହିଁ। ଆମକୁ କୌଣସି ମାନେ ଭିଡ଼ର ପଛରେ ଦଳଗତ ଭାବରେ ଯିବାର ନାହିଁ। ଆମକୁ କେବଳ ଖ୍ରୀଷ୍ଟଙ୍କୁ ରିପ୍ରେଜେଣ୍ଟ କରିବାର ଅଛି ଏବଂ ଖ୍ରୀଷ୍ଟଙ୍କୁ ଯେତେବେଳେ ଆମେ ଆମର ମସ୍ତକ ସ୍ୱରୂପ କରିଥାଉ, ଖ୍ରୀଷ୍ଟଙ୍କୁ ଯେତେବେଳେ ଆମେ ଫର୍ଷ୍ଟ ପ୍ରାୟୋରିଟି ଦେଇଥାଉ, ତାହେଲେ ବାକି ସମସ୍ତ ବିଷୟ ସେ ହିଁ କରିଥାନ୍ତି। ହାଲେଲୁୟା। ଆଉ ଏଠାରେ ଆମେ ଦେଖୁଛୁ, ସେଦିନ ପ୍ରେରିତମାନେ କେବଳ ଥିଲେ, ସେ ଜଣ 120 ଜଣ ଥିଲେ। ଆଉ ସେଇଦିନ ଗୋଟିଏ ଦିନରେ ହିଁ କେବଳ ସେ ମଣ୍ଡଳୀରେ, ସେହି ମଣ୍ଡଳୀରେ କ'ଣ ହେଇଥିଲେ ନା 3000 ଲୋକ ସେଇଦିନ ସଂଯୁକ୍ତ ହୋଇଥିଲେ ଏବଂ ବାପ୍ତିଜିତ ନେଇଥିଲେ, ଈଶ୍ୱରଙ୍କର କ'ଣ ବାକ୍ୟକୁ ଗ୍ରହଣ କରିଥିଲେ। ଆଉ ଯଦି ଆମେ ଦେଖିବା, ତାହେଲେ ସେମାନଙ୍କର ଜୀବନ କେବଳ ସେମାନେ କ'ଣ ବାକ୍ୟକୁ ଗ୍ରହଣ କଲେ, କେବଳ ବାପ୍ତିସ୍ମ ନେଇକି ସେମାନେ ଚାଲିଗଲେ କି, ଏମିତି କିଛି ଥିଲା କି ନା? ବାକ୍ୟ ଆମକୁ କହୁଅଛି ଯେ 42 ପଦରେ ଯଦି ଆମେ ଦେଖିବା, ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। ଆଉ ଲୋକ ସମସ୍ତେ ଭୀତ ହେବାକୁ ଲାଗିଲେ। ପ୍ରେରିତମାନଙ୍କ ଦ୍ୱାରା ମଧ୍ୟ ଅନେକ ଅଦ୍ଭୁତ କର୍ମ ଓ ଲକ୍ଷଣ ସାଧିତ ହେବାକୁ ଲାଗିଲା। ହାଲେଲୁୟା। ସେମାନେ କ'ଣ କରୁଥିଲେ? ସେମାନେ ପ୍ରେରିତମାନଙ୍କର ଶିକ୍ଷାକୁ ଶୁଣୁଥିଲେ। ଯେତେବେଳେ ପ୍ରେରିତମାନେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ପ୍ରଚାର କରୁଥିଲେ ଲୋକଙ୍କ ସମ୍ମୁଖରେ, ସେ ସମୟରେ ସେମାନେ ସେ ଶିକ୍ଷାକୁ ଶୁଣୁଥିଲେ, ପ୍ରଭୁଙ୍କ ଆତ୍ମାରେ, ପ୍ରଭୁଙ୍କ ଜ୍ଞାନରେ ଆହୁରି ବଢ଼ୁଥିଲେ। ଏବଂ ସେମାନେ କ'ଣ କରୁଥିଲେ ନା ସହଭାଗିତାରେ ରହୁଥିଲେ, ଏକା ସହିତ ରହୁଥିଲେ। ଆଉ କ'ଣ କରୁଥିଲେ? ରୋଟି ଭାଙ୍ଗୁଥିଲେ ଏବଂ ପ୍ରାର୍ଥନା ମଧ୍ୟ କରୁଥିଲେ। ଆଉ ବାକ୍ୟରେ ଲେଖା ଅଛି ଯେ ମାତ୍ର ଯେଉଁମାନେ ବିଶ୍ୱାସ କଲେ, ସେମାନେ ସମସ୍ତେ ଏକତ୍ର ରହି ସବୁ ପଦାର୍ଥ ସାଧାରଣ ସମ୍ପତ୍ତି ବୋଲି ଜ୍ଞାନ କରୁଥିଲେ। ପୁଣି ସେମାନେ ଆପଣା ଆପଣା ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ଯାହାର ଯେପରି ପ୍ରୟୋଜନ, ସେହି ଅନୁସାରେ ସମସ୍ତଙ୍କୁ ବାଣ୍ଟି ଦେବାକୁ ଲାଗିଲେ। ହାଲେଲୁୟା। ଆଉ ଯେଉଁମାନେ ବିଶ୍ୱାସ କଲେ, ଯେଉଁମାନେ ବାପ୍ତିଜିତ ହେଲେ, ଯେଉଁମାନେ ମଣ୍ଡଳୀରେ ସଂଯୁକ୍ତ ହେଲେ, କେବଳ ସେତିକିରେ ହିଁ ସେମାନେ ରହିନଗଲେ। ସେମାନେ ସହଭାଗିତାରେ ରହିଲେ, ଶିକ୍ଷାରେ ବଢ଼ିଲେ। ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଶରୀରକୁ, ସେଇ ରକ୍ତକୁ, ସେ କ୍ରୁଶୀୟ ଝରା ରକ୍ତକୁ, ସେ ବେଦନାକୁ, ସେ ମାଂସକୁ ସେମାନେ ସ୍ମରଣ କରି ସେମାନେ ରୋଟି ଭାଙ୍ଗୁଥିଲେ, ତତ୍ ସହିତ ସେମାନେ ପ୍ରାର୍ଥନା କରୁଥିଲେ। ଏବଂ ଆଉ ଗୋଟେ ସେମାନଙ୍କର ଜୀବନରେ ଆମେ ଦେଖୁଅଛୁ ଯେ ସେମାନେ ତାଙ୍କର ପାଖରେ ଯାହା କିଛି ସମ୍ପତ୍ତି ଥିଲା, ଯାହା କିଛି ପଦାର୍ଥ ଥିଲା, ସମସ୍ତ ବିଷୟକୁ ସେମାନେ କ'ଣ ବୋଲି ଭାବୁଥିଲେ ନା ସାଧାରଣ ସମ୍ପତ୍ତି ବୋଲି ଜ୍ଞାନ କରୁଥିଲେ। ସେମାନଙ୍କୁ ଆଉ କୌଣସି ବିଷୟର ଲୋଭ ନଥିଲା। ବାସ୍ତବରେ ଏହି ବାକ୍ୟ ଆମକୁ ଗୋଟେ ବହୁତ ବଡ଼ ବିଷୟ ଶିଖାଏ ଯେ ଯେତେବେଳେ ଆମେ ପରମେଶ୍ୱରଙ୍କର ପ୍ରେମକୁ ଜାଣିବାକୁ ପାଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ବାସ୍ତବରେ କେତେ ବହୁମୂଲ୍ୟ, ସେଇ ପ୍ରେମକୁ ଯେତେବେଳେ ଆମେ ଅନୁଭବ କରିଥାଉ, ଏ ଜଗତର ଧନ ସମ୍ପତ୍ତି, ଏ ଜଗତର କୌଣସି ବିଷୟ ତାର ସମ୍ମୁଖରେ କିଛି ନୁହେଁ। ତ ସେହି ପ୍ରକାର ସେଇଦିନ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମକୁ ସେମାନେ ଜାଣିବାକୁ ପାଇଥିଲେ ଏବଂ ତାଙ୍କ ପାଖରେ ଯେକୌଣସି ପଦାର୍ଥ ଥିଲା, ସେ ସମସ୍ତ ବିଷୟକୁ ସେମାନେ ସାଧାରଣ ସମ୍ପତ୍ତି ବୋଲି ଭାବି ସେମାନେ କ'ଣ କରୁଥିଲେ ନା ସମସ୍ତ ସମ୍ପତ୍ତିକୁ ବିକ୍ରୟ କରିଦେଉଥିଲେ ଏବଂ ଯାହାର ଯାହାର ସେମାନଙ୍କର ଆବଶ୍ୟକତା ଥିଲା, ସେମାନଙ୍କୁ ସେମାନେ ବାଣ୍ଟି ଦେଉଥିଲେ। ଆଉ ଏଠାରେ ଏ ପ୍ରକାର ଲୋକ ନଥିଲେ ଯେ କିଏ ଗରିବ ଥିଲା, ତେଣୁକରି ସେମାନେ ନିଜର ସମ୍ପତ୍ତି ଛାଡ଼ି ଦେଉଥିଲେ। ସେ ପ୍ରକାର ନଥିଲେ। ସେମାନେ ଆକ୍ଚୁଆଲି ସେମାନଙ୍କ ପାଖରେ ବହୁତ କିଛି ଥିଲା, ଧନ ସମ୍ପତ୍ତି ଥିଲା ତ, କିନ୍ତୁ ତଥାପି ମଧ୍ୟ ସେମାନେ ସେ ସମସ୍ତ ବିଷୟକୁ ମାନେ ଅସାଧାରଣ ବୋଲି ଭାବିନଥିଲେ। ସେମାନେ ବହୁତ ସେସବୁ ବିଷୟକୁ ପ୍ରାୟୋରିଟି ଦେଇନଥିଲେ। ଯଦି ଆମେ ଦେଖୁ, ପ୍ରେରିତ ତାର 4 ପର୍ବ ତାର 34 ପଦରେ ଯଦି ଦେଖିବା, ଯେଣୁ ସେମାନଙ୍କ ମଧ୍ୟରେ କାହାରି କୌଣସି ଅଭାବ ନଥିଲା, କାରଣ ଯେତେ ଲୋକଙ୍କର ଭୂମି ବା ଗୃହ ଥିଲା, ସେମାନେ ତାହା ବିକ୍ରୟ କରି ବିକ୍ରିତ ସମ୍ପତ୍ତିର ମୂଲ୍ୟ ଆଣି ପ୍ରେରିତମାନଙ୍କର ପାଦ ତଳେ ଥୋଇଥିଲେ। ଆଉ ପ୍ରତ୍ୟେକ ଜଣକୁ ତାର ଅଭାବ ଅନୁସାରେ ବିତରଣ କରାଯାଉଥିଲା। ଆଉ କାହାରି ଅଭାବ ନଥିଲା, ନା ପିତରମାନଙ୍କର, ନା ପ୍ରେରିତମାନଙ୍କର, ନା ସେ ଲୋକମାନଙ୍କର। କିନ୍ତୁ ସେମାନେ କ'ଣ କରୁଥିଲେ? ସେମାନେ ସେ ଧନ ସମ୍ପତ୍ତି ଏସବୁ ବିଷୟକୁ ସେମାନେ କେବେ ମଧ୍ୟ ପ୍ରାୟୋରିଟି ଦେଇନଥିଲେ। ସେମାନେ ସେ ସମସ୍ତ ବିଷୟକୁ କେବେ ମଧ୍ୟ ଲୋଭ କରିନଥିଲେ। ଆଉ ସେମାନେ କ'ଣ କରିଥିଲେ ନା ସେ ସମସ୍ତ ସମ୍ପତ୍ତି, ଯାହାର ଭୂମି ଥିଲା, ଯାହାର ଗୃହ ଥିଲା, ସମସ୍ତ ବିଷୟକୁ ସେମାନେ ବିକ୍ରୟ କରି ଲୋକମାନେ କ'ଣ କରୁଥିଲେ? ତାହାକୁ ପ୍ରେରିତମାନଙ୍କ ପାଖକୁ ଆଣୁଥିଲେ, ଯାହା କିଛି ସେମାନେ ସେଥିରୁ ମୂଲ୍ୟ ପାଉଥିଲେ। ଆଉ ପ୍ରେରିତମାନେ ହିଁ ଯାହାର ଯେକୌଣସି ଅଭାବ ଥିଲା, ସେ ଅନୁଯାୟୀ ସେମାନଙ୍କୁ ଦେଖିକି ସେମାନଙ୍କ ଠାରେ ସେମାନେ ବିତରଣ କରିଦେଉଥିଲେ। ଆଉ 46 ପଦରେ ଦେଖିବା ଯେ ଆଉ ସେମାନେ ଏକଚିତ୍ତ ହୋଇ ପ୍ରତିଦିନ ମନ୍ଦିରରେ ସମବେତ ହୋଇ ରହୁଥିଲେ ଓ ଘରେ ଘରେ ରୋଟି ଭାଙ୍ଗି ଆନନ୍ଦରେ ଓ ସରଳ ହୃଦୟରେ ଭୋଜନ ପାନ କରି ଈଶ୍ୱରଙ୍କ ପ୍ରଶଂସା କରୁଥିଲେ ଏବଂ ସମସ୍ତ ଲୋକଙ୍କର ପ୍ରିୟ ପାତ୍ର ହେଉଥିଲେ। ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକଙ୍କୁ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ। ହାଲେଲୁୟା! ଆଉ ସେମାନେ କ'ଣ କରୁଥିଲେ? କେବଳ ସପ୍ତାହକ ଥରେ ବା ମାସକୁ ଥରେ, ଏଇ ପ୍ରକାର ନୁହେଁ। ସେମାନେ କ'ଣ କରୁଥିଲେ? ପ୍ରତିଦିନ ସେମାନେ ମନ୍ଦିରରେ ଏକତ୍ରିତ ହେଉଥିଲେ, ସମବେତ ହେଉଥିଲେ। ଆଉ ସେମାନେ ଘରେ ଘରେ ସେମାନେ କ'ଣ କରୁଥିଲେ? ରୋଟି ଭାଙ୍ଗି ସେମାନେ ଆନନ୍ଦରେ ସେମାନେ ପରମେଶ୍ୱରଙ୍କ ସ୍ତୁତି କରୁଥିଲେ ଏବଂ ବାକ୍ୟରେ ଲେଖା ଅଛି ଯେ ସରଳ ହୃଦୟରେ ସେମାନେ ଭୋଜନ ପାନ କରୁଥିଲେ ଏବଂ ଈଶ୍ୱରଙ୍କର ପ୍ରଶଂସା କରୁଥିଲେ। ଏହା ହେଉଛି ବହୁତ ବଡ଼ ବିଷୟ ଯେ ସେମାନେ ସହଭାଗିତାରେ ରହୁଥିଲେ, ସେମାନେ ଆନନ୍ଦରେ ସେମାନେ ପରମେଶ୍ୱରଙ୍କ ସ୍ତୁତି କରୁଥିଲେ, ପ୍ରଶଂସା କରୁଥିଲେ। ତତ୍ ସହିତ ରୋଟି ଭାଙ୍ଗି ସେମାନେ ଆନନ୍ଦରେ ସମସ୍ତଙ୍କ ଘରେ ଘରେ ସେମାନେ ରହୁଥିଲେ। ଏବଂ ସେମାନଙ୍କର ଲକ୍ଷ୍ୟ, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଯେ ସେମାନେ ଈଶ୍ୱରଙ୍କର ପ୍ରଶଂସା କରିବେ, ଈଶ୍ୱରଙ୍କ ଜ୍ଞାନରେ ବଢ଼ିବେ, ଈଶ୍ୱରଙ୍କ ଶିକ୍ଷାରେ ବଢ଼ିବେ। ଆଜି ହେଇପାରେ ଆମେ ଦେଖୁ ଯେ ଆମେ ଅନେକ ଲୋକ ଅଛନ୍ତି, ଯେଉଁମାନେ କି ମିଳିବେ ସାଙ୍ଗ ସହିତ, ସେ ସହିତ ସେମାନେ ଗେଟ୍ ଟୁଗେଦର୍ କରିବେ। That is good, ସେଥିରେ କୌଣସି ଖରାପ ବିଷୟ ନାହିଁ। କିନ୍ତୁ ଯଦି ଆମେ ଦେଖିବା, ତାହେଲେ ଆମେ ଗୋଟେ ଖ୍ରୀଷ୍ଟୀୟ ଜୀବନରେ ଆମର କିଭଳି ପ୍ରକାର ଜୀବନ ହେବାର କଥା? ତ ସେ ଯେପରି ଶିଷ୍ୟମାନେ ସେହି ଲୋକମାନଙ୍କୁ, ସେ ବିଶ୍ୱାସୀମାନଙ୍କୁ ବିଶ୍ୱାସରେ ବଢ଼ଉଥିଲେ, କ'ଣ ଆମେ ସେଇ ପ୍ରକାର ଜୀବନ କାଟୁଛୁ କି? ହେଇପାରେ ଆମେ ଆମ ସାଙ୍ଗସାଥିଙ୍କ ସହିତ ସହଭାଗିତାରେ ଅଛୁ, ମିଶୁଛୁ, ଆନନ୍ଦ କରୁଛୁ, ମୌଜ ମସଲିରେ ଆମେ ଖାଉଛୁ, ପିଉଛୁ, ସବୁକିଛି କରୁଛୁ। କିନ୍ତୁ ଆମର ସେଥିରେ ସୀମିତ ହୋଇ ରହିଯାଉଛୁ ନା ଆଗକୁ ବଢ଼ୁଛୁ, ସେଇ ବିଷୟ ଆଜି ଆମକୁ ଚିନ୍ତା କରିବାର ଅଛି। ଆମେ ଈଶ୍ୱରଙ୍କୁ ପ୍ରଥମ ପ୍ରାୟୋରିଟି ଦେଉଛୁ ନା ନାହିଁ, ସେ ବିଷୟ ଆମକୁ ଦେଖିବାର ଅଛି। ଯଦି ଆମର ସହଭାଗିତାରେ ଯଦି ପ୍ରଥମ ସ୍ଥାନ ଆମେ ପ୍ରଭୁଙ୍କୁ ଦେଉନାହୁଁ, ତାହେଲେ ଆମର ସେ ସହଭାଗିତାର କୌଣସି ମୂଲ୍ୟ ନାହିଁ। ହେଇପାରେ ଆଜି ଆମେ ଏକୁଟିଆ ଆମେ ପ୍ରାର୍ଥନା କରିବା, that is good, ଆମ ସବୁ କିଛି ଠିକ୍ ଅଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ସହଭାଗିତାର ଏକ ବହୁତ ବଡ଼ ଉଦାହରଣ ଦେଇଅଛନ୍ତି, ବହୁତ ବଡ଼ ବିଷୟ ଦେଇଅଛନ୍ତି, ଯାହାକି ପ୍ରେରିତମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗାରୋହଣ କରିସାରିଅଛନ୍ତି, ତାପରେ ମଧ୍ୟ ତାକୁ ସେମାନେ କାମରେ ଲଗାଉଅଛନ୍ତି। ଏବଂ ଯେତେବେଳେ ସେମାନେ ସରଳ ହୃଦୟରେ, ମାନେ ସତ୍ୟତାର ସହିତ ସେମାନେ ସେ ସମସ୍ତ ବିଷୟକୁ କରୁଅଛନ୍ତି, ପବିତ୍ର ଆତ୍ମା ସେଥିରେ ସହାୟତା କରୁଅଛନ୍ତି ଏବଂ ପ୍ରତିଦିନ ମାନେ ନୂଆ ନୂଆ ଲୋକଙ୍କୁ ସେମାନଙ୍କ ସହିତ ଆଡ଼୍ କରିବାକୁ ଲାଗୁଅଛନ୍ତି। ସେମାନେ ନୂଆ ନୂଆ ଲୋକ ସେମାନେ ଆସିକି ସଂଯୁକ୍ତ ହେଉଅଛନ୍ତି ସେଇ ମଣ୍ଡଳୀରେ। ହାଲେଲୁୟା! ବାସ୍ତବରେ ଆମର ଜୀବନରେ ଆମେ କି ପ୍ରକାର ସହଭାଗିତାରେ ଅଛୁ? ଆମେ ଜାଗତିକ ସହଭାଗିତାରେ ଅଛୁ ନା ଆମେ ଆତ୍ମିକ ସହଭାଗିତାରେ ଅଛୁ? ଆସନ୍ତାକାଲି ଯେତେବେଳେ ଆମେ ଯିବା, ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ଛିଡ଼ା ହେବା, ସେ ସମୟରେ ଆମେ କ'ଣ କହିବା? ଆଜି ଆମ ପାଖରେ ଟେକ୍ନୋଲୋଜି ଅଛି, ସାଇନ୍ସ ଅଛି, ତାର ଉପଯୋଗ ଆମେ କି ପ୍ରକାର କରୁଛୁ? ଆମକୁ ପ୍ରଭୁ ସମସ୍ତ ବିଷୟ ଦେଇଅଛନ୍ତି। କି କି ପ୍ରକାର ଆମେ କରୁଛୁ, ତାହା ଆମକୁ ଆଜି ଭାବିବାକୁ ପଡ଼ିବ। ଆଉ ଯଦି ଆମେ ଠିକ୍ ଭାବରେ ଉପଯୋଗ କରିପାରୁନାହୁଁ, ତାହେଲେ ସେଥି ନିମନ୍ତେ ମଧ୍ୟ ୱରିଡ୍ ହେବାର କୌଣସି ଆବଶ୍ୟକତା ନାହିଁ। ଆଜି ହେଉଛି ସେହି ସୁଯୋଗ, ଆଜି ହେଉଛି ସେ ସମୟ ଯେ ଯେଉଁଥିରେ କି ଆମେ ମନ ପରିବର୍ତ୍ତନ କରିକି ଆଜି ଆମେ ପ୍ରଭୁଙ୍କୁ ଆମର ନିଜ ଜୀବନ ଦେଉ। ଯଦି ଆମର ଦେବାଟା ଡିଫିକଲ୍ଟ ହେଉଛି, ଆମେ କରିପାରୁନାହୁଁ, ତାହେଲେ ଆମକୁ ଭାବିବାର ଅଛି, ଆମକୁ ଚିନ୍ତା କରିବାର ଅଛି। କୌଣସି ବିଷୟରେ ଚିନ୍ତା କରିବାର ନାହିଁ, ଆମକୁ କେବଳ ପ୍ରଭୁଙ୍କୁ କହିବାର ଅଛି, "ପିତା, ମୋତେ ସାହାଯ୍ୟ କର। ପିତା, ମୋତେ ଅନୁଗ୍ରହ କର ଯେ ପ୍ରକାରେ ମୁଁ ମୋର ଜୀବନକୁ, ମୋର ପ୍ରତ୍ୟେକଟି ବିଷୟକୁ ମୁଁ ତୁମଠାରେ ସମର୍ପଣ କରିବାକୁ ପାରିବି ଏବଂ ତୁମର ସହଭାଗିତାରେ ବଢ଼ିବାର ସହିତ ତୁମର ଲୋକମାନଙ୍କୁ ଆହୁରି ତୁମର ଜ୍ଞାନରେ, ବାକ୍ୟରେ ବୃଦ୍ଧି କରାଇବାକୁ ପାରିବି। ମୋତେ ସେହି ପ୍ରକାର ତୁମର ଜ୍ୟୋତି ସ୍ୱରୂପେ ବ୍ୟବହାର କର।" ଆଉ ନିହାତି ଆମର ପରମେଶ୍ୱର, ସେ ଦୟାଳୁ ପରମେଶ୍ୱର, ଆମର ମାଗିବା ଆଗରୁ ଆମକୁ ଯାଚିକି ଦେବାର ପରମେଶ୍ୱର, ସେ ଅନୁଗ୍ରହକାରୀ ପିତା, ତାଙ୍କର ଅନୁଗ୍ରହର ହସ୍ତ ସେ ଆମ ଉପରେ ନିହାତି ଭାବରେ ବିସ୍ତାରି ଦେବେ ଏବଂ ଆମକୁ ପ୍ରତ୍ୟେକଟି ବିଷୟରେ ସେ ସାହାଯ୍ୟ କରିବେ। ହାଲେଲୁୟା! ପ୍ରଭୁ ଆମ ସମସ୍ତଙ୍କୁ ଏହି ଛୋଟ ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ ଏବଂ ଆମକୁ ଖ୍ରୀଷ୍ଟୀୟ ସହଭାଗିତାରେ ବଢ଼ିବା ନିମନ୍ତେ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆମେନ୍।